ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଓଡ଼ିଆ ବହିର ପାଠ 9 ପଢିବା। ତ ଏହାକୁ ପଢିବା ପୂର୍ବରୁ ଚାଲ ଆମେ ପ୍ରଥମେ ଏହାର କବି ପରିଚୟ ବିଷୟରେ ଜାଣିବା। କବି ପରିଚୟ। ଏହାର କବି ହେଉଛନ୍ତି ଗୋପାଳ କୃଷ୍ଣ ପଟ୍ଟନାୟକ। ତାଙ୍କର ଜନ୍ମ ହୋଇଥିଲା 1785 ମସିହାରେ ଏବଂ ସେ ମୃତ୍ୟୁବରଣ କରିଥିଲେ 1862 ମସିହାରେ। ସିଏ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ପାରଳାଖେମୁଣ୍ଡି ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ଲିଖିତ ପଦାବଳୀର ଭାଷା ଅତ୍ୟନ୍ତ ସରଳ ଓ ନରମସ୍ପର୍ଶୀ। ତାଙ୍କ କୃତି ମଧ୍ୟରୁ ଶ୍ରୀ ଶ୍ରୀ ବୃନ୍ଦାବନ ପରିକ୍ରମା, ଶ୍ରୀହରି କୁସୁମ ସ୍ତବକ, ଚାଟୁ ପୁଷ୍ପାଞ୍ଜଳି, ପ୍ରେମ ଭକ୍ତି ଚନ୍ଦ୍ରିକା, ସ୍ୱପ୍ନ ବିଳାସ ଆଦି ପ୍ରଧାନ। ଏଠାରେ ମା ଯଶୋଦାଙ୍କ ବାତ୍ସଲ୍ୟ ମମତା ବିଷୟରେ ବର୍ଣ୍ଣନା କରାଯାଇଛି। ଚାଲ ଆମେ ଏବେ କବିତାଟିକୁ ଆରମ୍ଭ କରିବା। ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଘନ, ଉଠିଲୁ ଅର୍ଥାତ୍ ଏଠାରେ ନିଦରୁ ଉଠିଲୁ। ଏଡ଼େ ବେଗି କାହିଁକିରେ ଏତେ ଶୀଘ୍ର କାହିଁକି, ଦୁଃଖୀଧନ ଅର୍ଥାତ୍ ମା କୃଷ୍ଣଙ୍କୁ ସ୍ନେହରେ ଦୁଃଖୀଧନ ବୋଲି ଡାକୁଥିଲେ। ତ ଏଠାରେ ମା ଯଶୋଦା ତାଙ୍କ ପୁଅ କୃଷ୍ଣଙ୍କୁ ସ୍ନେହରେ ପଚାରୁଛନ୍ତି, ହେ ମୋର ପ୍ରିୟ ପୁତ୍ର, ଆଜି ଏତେ ଶୀଘ୍ର କାହିଁକି ଉଠି ପଡ଼ିଲୁ? ଦଧି ମନ୍ଥାଇ ଦେବୁ ନାହିଁ କି ରେ। ଦଧି ଅର୍ଥ କଣ? ଦଧି ଅର୍ଥ ହଉଛି ଦହି, ମନ୍ଥାଇ ଅର୍ଥ ମନ୍ଥନ କରିବା, ଘାଣ୍ଟି କରି, ଦେବୁ ନାହିଁ କି ରେ। ତ ମା ଯଶୋଦା କହୁଛନ୍ତି, ତୁ ଦହିକୁ ମନ୍ଥନ କରି ଲହୁଣୀ ବାହାର କରିବା ପାଇଁ ଦେବୁ ନାହିଁ କି? ଦେହ ପାଶରେ ଦଣ୍ଡେ ନିଦ ନ ଗଲୁ ଏରେ, ପୋଟଳ ହେଲୁ ମୋର ପାଇଁକିରେ। ଦେହ ପାଶରେ ଅର୍ଥାତ୍ ନିଜ ଶରୀରର ଆରାମକୁ ଭୁଲି, ଦଣ୍ଡେ କହିଲେ ମୁହୂର୍ତ୍ତକ ପାଇଁ ବା ଅଳ୍ପ ସମୟ ପାଇଁ, ନିଦ ନ ଗଲୁ ଏରେ ବିଟଳ ହେଲୁ ମୋର ପାଇଁକିରେ। ବିଟଳ ଅର୍ଥାତ୍ ବ୍ୟସ୍ତ ବା ଅସ୍ଥିର। ତ ମା କୃଷ୍ଣଙ୍କୁ କହୁଛନ୍ତି, ତୁ ନିଜ ଶରୀରର ଆରାମକୁ ଭୁଲି ଗୋଟିଏ ମୁହୂର୍ତ୍ତ ମଧ୍ୟ ବିଶ୍ରାମ ନ କରି ଏତେ ବ୍ୟସ୍ତ ହୋଇଗଲୁ, ମୋ ପାଇଁ କାହିଁକି ଏତେ କଷ୍ଟ କରୁଛୁ? ନେକ୍ସଟ ଦେଖିବ। ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ, ଶୁଆଇ ଦେବି ଗୀତ ଗାଇକିରେ। ରାମ ତୁଲେ ଅର୍ଥାତ୍ ରାମଙ୍କ ସହିତ, ପଛେ କହିଲେ ପରେ। ତ ରାତି ପାହିଲେ ଯାଇ ତୁ ତୋର ସାଙ୍ଗ ରାମଙ୍କ ସହିତ ଖେଳିବୁ। ବର୍ତ୍ତମାନ ମୁଁ ତୋତେ ଗୀତ ଗାଇ ଶୁଆଇ ଦେବି। ମନ୍ଥିବି ମୁଁ କେମନ୍ତ ଖୁଆ ଦଣ୍ଡରୁ ହାତ ଛାଡ଼, ଦେଉଛି ସରୁ ଖଇକିରେ। ମନ୍ଥିବି ମନ୍ଥନ କରିବି ମୁଁ କେମନ୍ତ ଖୁଆ ଦଣ୍ଡରୁ ହାତ। ଖୁଆ ଦଣ୍ଡ କହିଲେ କଣ? ଖୁଆ ଦଣ୍ଡ ହଉଛି ଦହି ମନ୍ଥନ କରିବା ଦଣ୍ଡ ବା ରଡ। ଖଇକି ଅର୍ଥାତ୍ ଖାଇବା ପାଇଁ ଦେଇ। ତ ଏଠାରେ କୃଷ୍ଣ ଦହି ମନ୍ଥନ କରିବା ଦଣ୍ଡକୁ ଧରି ରଖିଛନ୍ତି, ଯାହା ଫଳରେ ଯଶୋଦା କାମ କରିପାରୁନାହାନ୍ତି। ସେ ସ୍ନେହର ସହିତ କୃଷ୍ଣଙ୍କୁ ହାତ ଛାଡିବାକୁ କହୁଛନ୍ତି ଏବଂ ଲୋଭ ଦେଉଛନ୍ତି ଯେ ସେ ତାଙ୍କୁ ସ୍ୱାଦିଷ୍ଟ ସର ଖାଇବାକୁ ଦେବେ। ତେଣୁ ସେଠାରେ କହିଛନ୍ତି, ତୁ ଯଦି ମନ୍ଥନ ଦଣ୍ଡରୁ ହାତ ନ ଛାଡିବୁ ତେବେ ମୁଁ କେମିତି ଦହି ମନ୍ଥନ କରିବି? ହାତ ଛାଡ, ମୁଁ ତତେ ସର ଖାଇବାକୁ ଦଉଛି। ବୁଝିହେଲା? ନେକ୍ସଟ ଦେଖିବା। ଆହା ଏ କି ପ୍ରମାଦ ଛନ୍ଦନ ବାବୁ ପାଦ, ଡାକଜ ବଳରାମ ଭାଇକିରେ। ପ୍ରମାଦ ଅର୍ଥାତ୍ ଦୁଷ୍ଟାମୀ। ଛନ୍ଦନ ଅର୍ଥ ହଉଛି ସୁନ୍ଦର ବା ମନୋହର। ତ ମା ଯଶୋଦା ଆଶ୍ଚର୍ଯ୍ୟ ହୋଇ କହୁଛନ୍ତି, ଆହା ଏ କି ଦୁଷ୍ଟାମୀ କରୁଛୁ, ମୋର ସୁନ୍ଦର ପୁଅ, ଯାଅ ତୋ ଭାଇ ବଳରାମକୁ ଡାକି ଆଣ। ମନ୍ଥନ ବଟେ ହାତ ପୁରାଇ ନବନୀତ କାଢୁ, ବୋଲନ୍ତି ହେମୁ ପାଇକିରେ। ମନ୍ଥନ ବଟେ ଅର୍ଥାତ୍ ସେ ଦହି ମନ୍ଥନ କରିବା ପାତ୍ର। ନବନୀତ କହିଲେ ସେ ତାଜା ଲହୁଣୀ। କାଢୁ ବାହାର କରୁ, ବାଇକିରେ ଅର୍ଥାତ୍ ପାଗଳ ହେଲୁ କି। ତ କୃଷ୍ଣ ମନ୍ଥନ ଘଟ ଭିତରେ ହାତ ପୁରାଇ ଲହୁଣୀ ବାହାର କରୁଛନ୍ତି। ଏହା ଦେଖି ମା ଯଶୋଦା କହୁଛନ୍ତି, ତୁ କଣ ପାଗଳ ହୋଇଗଲୁ କି? ନେକ୍ସଟ ଦେଖିବା। ତୁଚ୍ଛା ହାତଟା ଖାଇ ନାଚୁଛୁ କାହିଁ ପାଇଁ, ଶୁଖିଯିବୁ ନଚାହା ଛାଇକିରେ। ତୁଚ୍ଛ ଅର୍ଥ ଅଳ୍ପ ବା ସାମାନ୍ୟ। ତ ମା କୃଷ୍ଣଙ୍କୁ କହୁଛନ୍ତି, ତୁ ଅଳ୍ପ ଟିକେ ଲହୁଣୀ ଖାଇ ଏତେ ଖୁସି ହୋଇ ନାଚୁଛୁ କାହିଁକି? ଏହି ସାମାନ୍ୟ ଜିନିଷ ପାଇଁ ଏତେ ଆନନ୍ଦିତ ହେବା କଣ ଆବଶ୍ୟକ? ଶୁଖିଯିବୁ ଅର୍ଥାତ୍ ଦୁର୍ବଳ ହୋଇଯିବୁ। ତ ଏପରି କଲେ ତ ଶରୀର ଦୁର୍ବଳ ହୋଇଯିବ। ଗୃହକୃତ୍ୟ ପକାଇ ବସିଥିବି ଏକାଇ, ନିଶିଦିନ ତତେ କାଖେଇକିରେ। ଗୃହକୃତ୍ୟ ଅର୍ଥାତ୍ ଘରର କାମ, ପକାଇ ଛାଡ଼ି ଦେଇ, ବସିଥିବି ଏକାଇ ଅର୍ଥ ଏକାକୁ ବା ଏକା। ନିଶିଦିନ ଅର୍ଥ ରାତି ଦିନ, କାଖେଇକି କୋଳରେ ଧରିକି। ତ ମା ଯଶୋଦା କହୁଛନ୍ତି, ମୁଁ ଘରର ସବୁ କାମ ଛାଡି ଏକା ବସି ରହିବି ଏବଂ ରାତି ଦିନ ତତେ କୋଳରେ ଧରି ରଖିବି।
ପଣତରେ ବଦନ ପୋଛି ଦେଲେ ଚୁମ୍ବନ, ଗୋପାଳ କୃଷ୍ଣ ଚାନ୍ତେ ଦୁହିଁକିରେ। ବଦନ ଅର୍ଥାତ୍ ମୁହଁ, ଦୁହିଁକି କହିଲେ ଦୁଇ ଜଣଙ୍କୁ। ତ ମା ଯଶୋଦା ନିଜ ପଣତ କାନିରେ କୃଷ୍ଣଙ୍କ ମୁହଁ ପୋଛିଦେଲେ ଏବଂ ସ୍ନେହରେ ତାଙ୍କୁ ଚୁମ୍ବନ କଲେ। ଏହା ଦେଖି ଗୋପାଳ କୃଷ୍ଣ ମଧ୍ୟ ମାଙ୍କ ସ୍ନେହ ଓ ଭଲ ପାଇବା ବିଷୟରେ ଚିନ୍ତା କରୁ